ଦେଖନ୍ତୁ ଫ୍ରେଣ୍ଡସ୍, ନ୍ୟୁ ଇୟର୍ର ଏମିତି କ'ଣ ହେଉଛି ଏଠି ଦେଖନ୍ତୁ, ପୁରା ଲୋକମାନେ ପୁରା ଜମା ହେଇଯାଇଛନ୍ତି ପୁରା ଚାରିଆଡ଼େ। ଏଠି ଫାୟାର ୱାର୍କସ୍ ହେବ ସବୁବେଳେ, ତ ଏଇଠି ହୁଏ, ତ ଏଇଠି ବି ହେଉଛି ଆଜି। ଆଜି ଟିକେ କ'ଣ ବେଶୀ ଟାଇମ୍ ହେବ କହୁଛନ୍ତି, ତ ସେଇଥିପାଇଁ ଲୋକମାନେ ପୁରା ଗଦା ହେଇଯାଇଛନ୍ତି। ବହୁତ ଲୋକ ସେଠି ଠିଆ ହେଇଛନ୍ତି, ଦେଖାଯାଉନି ରୁଟ ନାମର ଏଇଠି ଠିଆ ହେଇଛି।
ସରିଗଲା ମୋତେ ଫିନିଶ ନା ସରି ପୁରା ଚିୟର୍ସ ବନ୍ଦେ ଆଉ ପୁରା ବହୁତ ବଢିଆ ସେ ପୁରା ୱେଲକମ୍ କରନ୍ତୁ 2023 ସମସ୍ତଙ୍କ ଭଲ ହଉ ସମସ୍ତଙ୍କ ନୂଆ ରିଜୋଲ୍ୟୁସନ୍ ବନାନ୍ତୁ ନୂଆ ରିଜୋଲ୍ୟୁସନ୍ ହିସାବରେ କାମ କରନ୍ତୁ କିଛି ବି କମ୍ପ୍ଲିଟ୍ ହବ କିଛି ବାକି ରହିଯିବ ଏନିୱେ ମ୍ୟାକ୍ସିମମ୍ ଟ୍ରାଏ କରନ୍ତୁ ଯୋଉ ଅଛି ଟାର୍ଗେଟ୍ ତାକୁ ଫୁଲଫିଲ୍ କରିବା ପାଇଁ ଆମର ଭଗବାନଙ୍କ ପାଖରେ ପ୍ରେ କରୁଛୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଖୁସିରେ ରୁହନ୍ତୁ ଆଉ ଏଇ ବର୍ଷଟା ପୁରା ଏନ୍ଜୟ କରନ୍ତୁ ବାଇ ବାଇ 2022 ବାଇ ବାଇ ଟୁମରୋ ମର୍ଣ୍ଣିଂ ସମସ୍ତଙ୍କର ପୁରା ଖୁସି ଭରିଯାଉ।